हे गाइस व्हाट्स अप। सो आज मु अछि एक नुवा बीच जोटा कि बहावलपुर केबे भी आसीनी आउ जगह एत पॉपुलर नुहे तो फर्स्ट टाइम आस जगटर लोकेशन कसाफल जानते निहांती से कसाफल आखपाखे आउ मैंने एक्साइटेड बहुत अच्छी जेहेतु ये मैंने फर्स्ट टाइम आसमती कि लोक मेरे शुणिली कि बहुत भल बीचा से डेवलप नुहे आउ रास्ता देखिए जापार थे ये बहुत कम लोक हम आसते हैं आउ एबिका सिचुएसन कह आखपाखे मोर के ना चारिपटे जंगल टाइप होती एंड चलो एंड देखा एज यू कैन सी कहीं भी नहांती एपट आसली यही सी बीच रो नाम है बहावलपुर सी बीच यही साइड रोच कसाफल आई साइड रोच चांदीपुर परखी तो यहाँ कसाफल आ चांदीपुर मझे ही अवस्थित आउ बीच टी बहुत सुंदर होती जेहेतु यहाँ एत पपुलर नुहे तो ये अपरिष्कार गचगुड़ा रिसेंटली लगे नुआ नुआ जगह बहुत क्लीन अच्छे से बहुत ब्यूटीफुल लगुच बीच रे कहीं ना एकला गोटे ही से भाई अच्छा कहीं भी नहाँ बीच को मे बी कहीं लोक जाणी थे आम बालेश्वर या फिर बाहर एत लोक जाणी नथिबे और एटा सेते डेवलप भी नुहे बट टाइम स्पेंड करिया पई पिकनिक वगैरह एका पई बीच रे बहुत भल होई एटा गोटे मुहाण एउठु सब फिशिंग करके एपट जाती से अच्छे गोटे मार्केट फिश मार्केट देख पार्थ गोटे भी किसी जरी या फिर अपरिष्कार टोटाल ना कई भी बहुत कम मात्रा अच्छे
ବିଚ୍ ର ସବୁଠୁ ବଡ଼ ଖାସିୟତ ହେଉଛି କି ବିଚ୍ ଟା ବହୁତ କ୍ଲିନ୍ ଅଛି। ଏଠି ଗୋଟେ ବି ପ୍ଲାଷ୍ଟିକ ୟା ଫିର୍ ଅଲଗା କୋଉ ମାନେ ଅପରିଷ୍କାର ଦେଖତେ ମିଳୁନି ଟୋଟାଲି, ଯୋଉଟାକି ବହୁତ ଭଲ ଲାଗୁଛୁ। କ୍ଲିନ୍ ବିଚ୍ ପୁରା ଅଛି। ବସ୍ ରୋଡ୍ସ ଗୁଡ଼ା ଟିକେ ଭଲ ହେଇଯାଉ। ଆଉ ସୋ ବାଲେଶ୍ୱରରେ ଯେମିତି କୁହିକି ମୁଁ ବହୁତ ସାରା ଏମିତି ଜାଗା ରହିଛି ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ କୁହନ୍ତି କି ବାଲେଶ୍ୱର ସେମିତି କିଛି ନାହିଁ। ନା ସେମିତି କିଛି ନୁହେଁ, ବାଲେଶ୍ୱର ଏମିତି ବହୁତ ଜାଗା ଅଛି ଯେଉଁଟାକି ଲୋକମାନେ ଜାଣିନାହାନ୍ତି, ତ ଏଇଟା ହେଉଛି ତା ମଧ୍ୟରୁ ଗୋଟେ। ଏଇ ବିଚ୍ରେ ବହୁତ ସାରା ଲାଲି କଙ୍କଡ଼ା ଏଇଠି ଅଛି, ବହୁତ ସାରା, କିନ୍ତୁ ମୋବାଇଲରେ ଆଇ ଥିଙ୍କ ଦେଖାଯାଉନି ଠିକ୍ସେ। ଟ୍ରାଏ କରିବି ଦେଖିବା ପାଇଁ। ଦେଖିପାରୁଥିବେ ବହୁତ ଗୁଡ଼ା ଲାଲି କଙ୍କଡ଼ା ରହିଛି। ୱାଓ, ଏଇଠି କିଛି ନାଲି କଙ୍କଡ଼ାଙ୍କ ଗ୍ୟାଙ୍ଗ ଚାଲିଛି, ଟ୍ରାଏ କରିବା ତାଙ୍କୁ ଧରିବା ପାଇଁ। ଫାଇନାଲି ଫାଇନାଲି ଏଇ ଛୋଟିଆ ଛୋଟିଆ କଙ୍କଡ଼ାଟା ବହୁତ ଫାଷ୍ଟ। ଆଚ୍ଛା ଆଚ୍ଛା ବ୍ରୋ, କମ୍ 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 ଆ ଆ ଆ ଆ କିଛି କରିବୁନି। ହି ଟ୍ରଷ୍ଟ ମି। ଏଇଟା ବଞ୍ଚିଛି, ଏଇଟା ମରିନି, ବଞ୍ଚିଛି। ମୁଁ ବି ଜାଣିଛି କେତେ ଏତେ ଇଜିରେ କେମିତି ଧରିଦେଲା। ଲାଗିବ ବାଏ ଛୋଟ ସେ କେକଡ଼େ। ଚଲୋ ଯାଇକି ମୁଁ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଦେବା, ତୁମେ ଆମକୁ କହିଦେବୁ, ଆପଣ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ। ସୋ ଚଲୋ ତାପରେ ପାଣିରେ ଛାଡ଼ିଦେବା। ବାଏ। ସେ ଯାଉନି। ହାଉ କ୍ୟୁ। ଚଲୋ ସି ୟୁ ବ୍ରୋ। ଗୁଛ ଗୁଡ଼ା ଏତେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଷ୍ଟ୍ରେଟ୍, ଆଉ ଗୋଟେ ଦୁଇଟା ଭିତରେ ଡିଷ୍ଟାନ୍ସ ପୁରା ପରଫେକ୍ଟଲି ସବୁ ଗଛରେ ସେମ୍ ରହୁଛି। ଏପଟେ ଦେଖିଲାକୁ ବି ଷ୍ଟ୍ରେଟ୍ ଷ୍ଟ୍ରେଟ୍, ଏତେ ଷ୍ଟ୍ରେଟ୍ ସ୍କେଲ୍ ପକାଇ ଗଛ ଲଗାଇଥିବ ବୋଧେ, ଏତେ ଷ୍ଟ୍ରେଟ୍ ରହୁଛି। ବା ଏଇଟା ସେ ବାହାବଲପୁରର ମୁହାଣ ଯେଉଁଟାକି ସବୁ ବୋଟ୍ସ ଏକା ଆସିକି ରହୁଛି, ମାଛ ଏକା ସବୁ ଯାଇଛି ସେଇଠି, ତାର ଫିସ୍ ମାର୍କେଟଟା। ଆଉ ଏଇଟା ହେଉଛି ଶୁଖୁଆ ଶୁଖୁଆ ମାର୍କେଟ ଏଇଟା। ଆଉ ଏଇଠି ଛୋଟିଆ ଗୁଡ଼ି ନଖିଲ ଚାରିଶହ ପଚାଶ ମିନିଟ୍ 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 ଚାରିଶହ ପଚାଶ ମିନିଟ୍
ବହୁତ ହି ବଡ଼ ଫିସ୍ ମାର୍କେଟ ଏଇଟା, ବହୁତ ହି ବଡ଼, ବହୁତ ସାରା ମାଛ ବି ଅଛନ୍ତି। ଯେତେଟା ଦ୍ୱୀପରେ ହେଇସାରିଲେଣି ତ ସେଥିପାଇଁ ଏତେ ମାନେ ମାଛ ନାହାନ୍ତି, ତ ସକାଳ ଟାଇମ୍ରେ ଭାବୁଛି ବହୁତ ସାରା ମାଛ ରହୁଥିବେ। ଓକେ ସୋ ଗାଇସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ଆଉ ଗୋଟେ କଥା ମୁଁ ଯେଉଁଟାକି ବାର ବାର ସବୁ ଭିଡ଼ିଓରେ କୁହେ କି ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ, କାହିଁକି ନା ସବସ୍କ୍ରାଇବର ବହୁତ ହି ମ୍ୟାଟର କରେ ଗୋଟେ ନୂଆ ୟୁଟ୍ୟୁବର ପାଇଁ, ଯିଏକି ନୂଆ ନୂଆ ଷ୍ଟାର୍ଟ କରୁଛି। ଆଉ ପୁଣି ଯେତେବେଳେ ମୁଁ ନର୍ମାଲି ବି ମୋବାଇଲ ସ୍କ୍ରଲ୍ ଡାଉନ୍ କରିଥାଏ ଆଉ ଗୋଟେ ନୋଟିଫିକେସନ୍ ଆସେ କି ଏଇ ପିଲାଟି ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା, ତ ବହୁତ ହି ଖୁସି ମିଳେ। ମୋତେ ବହୁତ ଜଲ୍ଦି 1K କରିବାର ଅଛି, ତ ସେଥିପାଇଁ ବହୁତ ହି ଟ୍ରାଏ କରୁଛି, ନିଜର ବେଷ୍ଟ ଦେଉଛି। ଆଶା କରୁଛି ଆପଣମାନଙ୍କୁ ମୋର ମେହନତ ଦେଖୁଥିବ। ଆଉ ଯଦି ମୁଁ ଭଲ ଲାଗେ ୟା ଫିର୍ ମୋର ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ଦେନ୍ ଯଦି ଚାହାନ୍ତି ତ ସେୟାର କରନ୍ତୁ। ଏଇଟା ଗୋଟେ ରିକ୍ୱେଷ୍ଟ ମୋ ତରଫରୁ କି ଲିଙ୍କଟାକୁ ଟିକେ ସେୟାର କରିଦିଅନ୍ତୁ, ଦେଲେ ଟିକେ ବହୁତ ସାରା ଲୋକ ଜାଣିପାରିବେ। ସୋ ଲାଷ୍ଟ ବାଲା ଆଉଟ୍ରୁ ଯେମିତିକି ଆଇ ହୋପ୍ ୟୁ ଗାଇସ୍ ହାଭ୍ ଏନ୍ଜୟ ଦିସ୍ ଭିଡ଼ିଓ। ଇଫ୍ ୟୁ ଗାଇସ୍ ଡିଡ୍, ମେକ୍ ସ୍ୟୁର୍ ଟୁ ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ। ଆଇ ୱିଲ୍ ସି ୟୁ ଇନ୍ ଦ ନେକ୍ସଟ ଭିଡ଼ିଓ। ଟିଲ୍ ଦେନ୍ ଷ୍ଟେ ହାପି, ବାଏ।